ନମସ୍କାର, ମୁଁ ସଞ୍ଜୟ ସେଠୀ ପୁଣି ଥରେ ଆପଣମାନଙ୍କ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଏକ ଛୋଟ ପ୍ରୟାସ କରିବା ଗୋଟେ ସୁନ୍ଦର ପରିବାରଟିଏ ଗଢ଼ିବା ପାଇଁ। ଝିଅଟିଏ ନିଜ ଘର ଛାଡ଼ି ଆସେ ପର ଘରକୁ ନିଜର କରିବା ପାଇଁ। ଆଶା କରେ ଶାଶୁ ଶ୍ୱଶୁର ନିଜ ଝିଅ କରି ଘରେ ରଖିବେ। ଆଉ ଠିକ୍ ସେହି ସମୟରେ ଶାଶୁ ଶ୍ୱଶୁର ଆଶା କରନ୍ତି ସକାଳର ଚାହା ପାଖରୁ ଆରମ୍ଭ କରି ରାତିର ଭୋଜନ ପର୍ଯ୍ୟନ୍ତ ବହୁ ସେବା କରିବ। ହେଲେ ସମୟର ବିଡ଼ମ୍ବନା, ବହୁ କ୍ଷେତ୍ରରେ ଏସବୁ ଗୋଟାଏ ଭିନ୍ନ ମୋଡ଼ ନେଇଯାଏ, ଯାହାଫଳରେ ପରିବାର ବହୁତ ଅଶାନ୍ତି ଦେଖାଯାଏ। ଆଉ ବିଚରା ପୁଅ ଯେମିତି ମଝି ନଈରେ ଛିଡ଼ା ହୋଇଛି, କେଉଁଆଡ଼େ ଭାସିଯିବ ସେ ନିଜେ ବି ଜାଣେନି। ଏମିତି ହୁଅନ୍ତାନି ଶାଶୁ ଶ୍ୱଶୁର ବୋହୂକୁ ନିଜ ଝିଅ ପରି ଘରେ ରଖନ୍ତେ, ବୋହୂକୁ ସବୁ ଶିଖାଇ ଦିଅନ୍ତେ, ହସି ପଦେ କଥା ହୁଅନ୍ତେ, ଭଲ ପାଆନ୍ତେ ଠିକ୍ ଯେମିତି ନିଜ ଝିଅ ପରି। ଆଉ ବୋହୂଟି ଶାଶୁ ଶ୍ୱଶୁରଙ୍କର ଆକଟ ଗାଳିକୁ ଯଦି ଆଶୀର୍ବାଦ ବୋଲି ଭାବି ଚୁପ୍ ରହିଯାଆନ୍ତେ ଆଉ ପଦୁଟିଏ କୁହନ୍ତେ, ମା ବାବା, ମୋର ଭୁଲ ହୋଇଗଲା, ବୋଧହୁଏ ସବୁ ଅସୁବିଧାର ସମାଧାନ ହୋଇଯାଆନ୍ତା। ଆମେ ଯଦି ସମ୍ମାନ, ସ୍ନେହ, ଭଲ ପାଇବା ନ ଦେବା କାହାକୁ, ତାହେଲେ ଆମେ କେମିତି ଏସବୁ ଆମ ପିଲା ଛୁଆଙ୍କ କିମ୍ବା ଆଗାମୀ ପିଢ଼ି ପାଖରୁ ଆଶା କରିବା? ଆସନ୍ତୁ ଆମେ ସମସ୍ତେ ମିଶି କଥାରେ ଥିବା ଜେନେରେସନ୍ ଗ୍ୟାପ୍କୁ ବନ୍ଦ କରିବା। ନହେଲେ ଏହି ଗ୍ୟାପ୍ ଶେଷରେ ପାହାଡ଼ ହୋଇ ଆମ ସମ୍ପର୍କରେ ଛିଡ଼ା ହେବ। ଆପଣ ଆଜି ସମ୍ପର୍କର ସେତୁବନ୍ଧ ସାଜନ୍ତୁ, କାଲିକୁ ଏ ଜେନେରେସନ୍ ଗ୍ୟାପ୍ ଶବ୍ଦ ଯେମିତି ଆମ ପିଢ଼ି ନ ଶୁଣନ୍ତୁ। ରହୁଛି, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।